ସୁଗନ୍ଧ ତୈଳ ସେ ତାହାଙ୍କୁ ସେଟା କ'ଣ କଲେ ତାହାଙ୍କୁ ଭିଜାଇ ଆଉ ତାହାଙ୍କୁ ଲେପନ କରି ତାହାକୁ ସମାଧିସ୍ଥ କରାଗଲା, ଯେଉଁଟାକି ଆଦ୍ୟରେ କେବେ ମଧ୍ୟ ସେଇଟା ହେଇ ନଥିଲା। ତେଣୁ ସେଇ ପ୍ରଥା ଅନୁସାରେ ଆଜିକାଲି ଆମମାନେ ମଧ୍ୟ ସେଇଭଳିଆ ଆମମାନେ କରିଥାଉ, ସେଇ ଯୀଶୁଙ୍କର ଆମେ ଅନୁକରଣ କରିଥାଉ। ତେଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଇଭଳିଆ ବହୁତ ଦୁଃଖ ଆଉ କଷ୍ଟ ଏବଂ ଯନ୍ତ୍ରଣାରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା ଏବଂ ତାହାଙ୍କର ଆଉ ଜୀବନକୁ ସେ ଉତ୍ସର୍ଗ କଲେ। ଆଜି ଆମମାନେ ଅତି ସୁନ୍ଦର ଭାବରେ ମୋର ବାପା ମାନେ ମା ମାନେ ଭଉଣୀ ମାନେ ଅତି ସୁନ୍ଦର ଭାବରେ ବାକ୍ୟରେ ଆମେ ଶୁଣି ଆସୁଥିଲୁ, ସ୍ଥାନ ଗୁଡ଼ାକରେ କହୁଥିଲେ ଯେ ଯୀଶୁଙ୍କର ପ୍ରାରମ୍ଭ ଯନ୍ତ୍ରଣା ଏବଂ ଶେଷ ଆମେ ଆଜି ଶୁଣିବାକୁ ପାଇଲୁ। ଆଉ ସମସ୍ତେ ଚେଷ୍ଟା କରୁଥିଲେ କିଛି କହିବା ପାଇଁ ଆଉ ଲୋକଙ୍କୁ ଶିକ୍ଷା ଦେବା ପାଇଁ। ଆଉ କେତେ ଜଣ ତ ନିଶ୍ଚିତ ମାନେ ବେଳେବେଳେ ସମସ୍ତେ ଆମେ ଜାଣିଛୁ ଯୀଶୁଙ୍କ ବିଷୟରେ, ଆମେ ସମସ୍ତେ ଜାଣିଛୁ। ଯଦି ଆମେ ଯୀଶୁଙ୍କୁ ଯଦି ଜାଣିନାହୁଁ ତାହେଲେ ବିଶ୍ୱାସ ଆମର ନଥାନ୍ତା। ଜାଣିଲା ପରେ ହିଁ ଆମମାନଙ୍କର ବିଶ୍ୱାସ, ବାକ୍ୟ ଶୁଣିବା ଆଉ ଈଶ୍ୱରଙ୍କୁ ଜାଣିବା, ତାପରେ ଆମମାନଙ୍କର ବିଶ୍ୱାସ ବଢ଼ିବ। ତେଣୁ ଆମେ ସମସ୍ତେ ଜାଣିଛୁ, କିନ୍ତୁ କେତେ ଜଣ ଜାଣିକି ମଧ୍ୟ ଆମମାନେ ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ କ'ଣ ହେଉଛୁ ନା କୁଣ୍ଠାବୋଧ ହେଉଛୁ। ଲାଜ ତ ହେବା କଥା ନାହିଁ। ଲାଜ କାହିଁକି ହେବା? ଲାଜ ହେବା କଥା ନାହିଁ, କାରଣ ଆମେ ସମସ୍ତେ ହେଉଛୁ ମଣିଷ ଆଉ ସମସ୍ତେ ଈଶ୍ୱରଙ୍କର ଦାସ ଦାସୀ। ତେଣୁ ଆମେ ଲାଜ ହେବା କଥା ତ ନାହିଁ। ଲାଜ କହିବାଟା ଭୁଲ ହେବ, କିନ୍ତୁ ଆମେ କ'ଣ ହେଉଛୁ? କୁଣ୍ଠାବୋଧ ହେଉଛୁ। ଜାଣି ଶୁଣି କ'ଣ କରୁଛୁ ନା ଆମେ କୁଣ୍ଠା। ଯୀଶୁଙ୍କର ବିଷୟରେ ସମସ୍ତେ ଜାଣିଛୁ। ନିଶ୍ଚିତ ଏଡ଼ିକିଟା ପିଲାକୁ ପଚାରିଦେଲେ ନାହିଁ ଯୀଶୁ କୋଉଟେ ମରିଛି ବୋଲେ ନାହିଁ କ୍ରୁଶରେ ଆଗ ମରିଛି ବୋଲି କହିବେ। ତେଣୁ ଯୀଶୁଙ୍କର ବିଷୟରେ ଆମେ ଯେତେ ଖ୍ରୀଷ୍ଟିଆନ ଲୋକ ଆମେ ସମସ୍ତେ ଜାଣିଛୁ, କିନ୍ତୁ କହିବାକୁ ଆମେ କ'ଣ ହେଉଛୁ ନା କୁଣ୍ଠାବୋଧ ହେଉଛୁ। ଯଦି ଆଜି ଆମେ 50 କି 100 ଲୋକ ଲମ୍ବା ହେଇକି ଆସୁଥିଲୁ, ଯୀଶୁଙ୍କ ବିଷୟରେ ଯଦି ଯେଉଁମାନେ ବି କହୁଥିଲୁ ଆଉ ଯେଉଁମାନେ କହୁନାହୁଁ, ସେଇଟା ହେଉଛି ଈଶ୍ୱରଙ୍କର ଗୋଟେ ସାକ୍ଷ୍ୟ। ହାଲେଲୁୟା ହାଲେଲୁୟା। ତେଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆମେ ଚେଷ୍ଟା କରିବା ଆଗ ସମୟକୁ ଯେପରି ପ୍ରଭୁ ଆମମାନଙ୍କୁ ଏଇଭଳିଆ ଦାୟିତ୍ୱ ଦେବେ ଆଉ ଆମେ ପ୍ରଭୁଙ୍କର ସାକ୍ଷ୍ୟକୁ ଏଇଭଳିଆ ଜାଗାରେ ଆମେ ପ୍ରଭୁଙ୍କ ସାକ୍ଷ୍ୟ ଆମେ ଦେଇପାରିବା, ସେଇଟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେବା। ଆଉ ଆଜି ମୁଁ ବିଶେଷ ଅନୁରୋଧ କରିବି, ଆଉ ଏହି ଯାତନା ଦିନ ଯେପରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ, ଆମେ ଅତିରିକ୍ତ ଭାବରେ ପାଟିତୁଣ୍ଡ ହେବା ନାହିଁ, କି ବିଶେଷ ଭାବରେ କୌଣସି ବିଷୟକୁ ନେଇ ମଧ୍ୟ ମଜା ମଜଲିସ୍ ମଧ୍ୟ କରିବା ନାହିଁ। ଏ 2 ଦିନ ଆଜି ଏବଂ କାଲିକି ତାଙ୍କର ସେଇ ଜାଗରଣୀ ପର୍ଯ୍ୟନ୍ତ ଆମେ ସମସ୍ତେ ଟିକେ ନିଃଶବ୍ଦ ଭାବରେ ପବିତ୍ର ଭାବରେ ନମ୍ର ହେଇକି ଆମେ ପରସ୍ପରକୁ ଯଦି ପାରୁଛୁ ନିଶ୍ଚିତ ଭାବେ ପରସ୍ପରକୁ ସ୍ନେହ ପ୍ରେମ ହୋଇ ଆଉ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଆମେ ପ୍ରଭୁଙ୍କର ସେଇ ଗୁଣକୁ, ପ୍ରଭୁଙ୍କର ସେଇ ଚରିତ୍ରକୁ ମାନେ ନିଜର ହୃଦୟକୁ ଅନୁଭବ କରିବା ପାଇଁ ତାଙ୍କର ଅନୁକରଣ କରିବା। ତେଣୁ ମୋର ପ୍ରିୟ ବାପା ମା